ହ୍ୟାଲୋ ମା। ଆଜ୍ଞା ମାଉସୀ। ତୋର ଆଜି ପରା ପ୍ରଥମ ସାବିତ୍ରୀ ଏ ବର୍ଷ? ହଁ ପା। ଆଉ ତୁ ତ କିଛି ଜାଣିନଥିବୁ? ନା। ଆଉ ନିଆଁ ଜିନିଷ କିଛି ଖାଇବୁନି। ଆଜ୍ଞା ଫଳ ମାଉସୀ। ଜୁସ୍ ଏଇ ସବୁ ପିଇକିରି ରହିଯିବୁ। ଆଜ୍ଞା ହଉ, ମୁଁ ମାଉସୀ। ଆସୁଛି ତାହେଲେ। ଆଜ୍ଞା, ରହିଲି। ଓହୋ, ମାଉସୀ କହିକି ଗଲେ କି ନିଆଁ ଜିନିଷ କିଛି ଖାଇବିନି, ତ ଓଷା କରିକି ପୁରା ଶୁଖି ଗଲିଣି। ହଉ, କରିବାକୁ ତ ପଡ଼ିବ। ସକାଳୁ ପୂଜାପୂଜି ସାରିଦେଲି। ପୂଜାପୂଜି ସାରିକି ନିଆଁ ଜିନିଷ କିଛି ଖାଇନି। ଫ୍ରୁଟ୍ସ ଖାଇଥିଲି। ଫ୍ରୁଟ୍ସ ଭିତରେ ତିନିଟା ଆପଲ୍ ଖାଇଥିଲି, 2ଟା ବାନାନା ଖାଇଥିଲି ଆଉ ଟିକେ ଫ୍ରୁଟ୍ ଜୁସ୍ ପିଇ ଦେଇଥିଲି। ଆଉ ନିଆଁ ଜିନିଷ କିଛି ଖାଇବା କଥା ନୁହେଁ ନା। ତାପରେ ଲଞ୍ଚରେ ସେମିତି କିଛି ଟିକେ ୱିକ୍ ୱିକ୍ ଲାଗିଲା ନା, କିଛି ଖାଇନି। ପଖାଳ, ଅରୁଆ ପଖାଳ ଖାଇଥିଲି। ଅରୁଆ ପଖାଳ ଟିକେ ଖାଇ ଦେଇଥିଲି ଆଉ କାକୁଡ଼ି, ଆମ୍ବ ଏସବୁ ଆଉ ଦହି ଥିଲା, ତାକୁ ଖାଇ ଦେଇଥିଲି। ଅରୁଆ ପଖାଳ ନା, ମାନେ କହିଥିଲି ନିଆଁ ଜିନିଷ କିଛି ଖାଇବିନି, ସେଥିପାଇଁ ପାଣି ପୁରେଇ ଖାଇ ଦେଇଥିଲି। ଆଉ ସେମିତି ଇଭିନିଂରେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଥିଲି। ଆଉ କିଛି ଖାଇନି। ଆଉ ଆଉ ରାତିରେ ନ ଖାଇଲେ ନିଦ ହବନି ନା, ସେଥିପାଇଁ କଷ୍ଟାର୍ଡ ବନେଇଥିଲି, ତାକୁ ଫ୍ରିଜରେ ରଖିଦେଇଥିଲି। ଫ୍ରିଜରୁ ବାହାର କରି ଖାଇଥିଲି। ଆଉ ଫ୍ରୁଟ୍ ଜୁସ୍ ଟିକେ ପିଇ ଦେଇଥିଲି ଆଉ ଶାଗୁ ଟିକେ ଖାଇଥିଲି, ସେତିକି। ଓହୋ, ଆଜି ମୁଁ ପ୍ରଥମ ଥର ଜାଣିଲି ମାନେ ସାବିତ୍ରୀ ବ୍ରତ ସ୍ତ୍ରୀ ଲୋକମାନେ କେମିତି କରନ୍ତି, ଏତେ କଷ୍ଟ।